ରାଜଧାନୀ ଦିଲ୍ଲୀର ଓଲ୍ଡ ରାଜିନ୍ଦର ନଗରରେ ଥିବା କୋଚିଂ ସେଣ୍ଟରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥିବା ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରସ୍ଥିତ ଏକ କୋଚିଂ ସେଣ୍ଟରରେ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ମାମଲାରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ସୁଦ୍ଧା ମୋଟ ସାତ ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ମାମଲାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ନିଶ୍ଚିତ କରିଛି। ଗତ ଶନିବାର ରାତିରେ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ପଶିଯିବାରୁ ଏଥିରେ ବୁଡ଼ିଯାଇ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଏ ମାମଲାରେ ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ବେସମେଣ୍ଟର ମାଲିକ ଏବଂ ଜଣେ ଗାଡ଼ି ଚାଳକ ଅଛନ୍ତି। ବ୍ୟକ୍ତି ଜଣକ ଗାଡ଼ି ଚଲାଇ ଯିବାବେଳେ କୋଚିଂ ସେଣ୍ଟରରେ ଗେଟ୍ ଭାଙ୍ଗି ଯାଇଥିଲା। ପୋଲିସ ଏହି ଗାଡ଼ିକୁ ମଧ୍ୟ ଜବତ କରିଛି। କହି ରଖୁଛି ଯେ ଶନିବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ଭରି ଯାଇଥିଲା, ଫଳରେ ଏଥିରେ ବୁଡ଼ିଯାଇ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଏହି ଦୁର୍ଘଟଣାର ଯାଞ୍ଚ ପାଇଁ ଏଫ୍ଆଇଆର୍ ପଞ୍ଜୀକୃତ କରିବା ସହ ଅନେକ ଟିମ୍ ଗଠନ କରିଛି। କୋଚିଂ ସେଣ୍ଟରର ମାଲିକ ଅଭିଷେକ ଗୁପ୍ତା ଓ କୋଡିନେଟରଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।